ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଲୋକଙ୍କ ମଧ୍ୟରେ ଭୟର ବାତାବରଣ। 20 ବର୍ଷ ତଳର ପୁରୁଣା ତାଲିବାନ ଶାସନ ମନେ ପଡୁଛି। ସାଧାରଣ ଲୋକ ଲୁଚାଉଛନ୍ତି ଡିସ୍ ଆଣ୍ଟିନା, ଟିଭି ସେଟ୍ ଓ ପୁସ୍ତକ। ତାଲିବାନର ଆଫଗାନିସ୍ତାନ ଉପରେ ଅଧିକାର ହେବା ପରେ ସ୍ଥାନୀୟ ଆଫଗାନିମାନେ ଅତ୍ୟନ୍ତ ଭୟର ବାତାବରଣ ମଧ୍ୟରେ ଅଛନ୍ତି। ବିଦେଶୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଲୋକମାନେ ତାଲିବାନର କବ୍ଜା ହେବା ଖବର ପାଇବା ମାତ୍ରେ ରାତାରାତି ସେମାନଙ୍କ ଘର ଉପରେ ଥିବା ଡିସ୍ ଆଣ୍ଟିନାକୁ ଖୋଲି ଲୁଚାଇ ଦେଇଛନ୍ତି। ସେହିପରି ସେମାନେ ତାଙ୍କ ଘରେ ଥିବା ଟିଭି ସେଟ୍ ଓ ଲାପଟପ୍ ଭଳି ଜିନିଷକୁ ମଧ୍ୟ ଲୁଚାଉଛନ୍ତି। ସ୍ଥାନୀୟ ଲୋକମାନେ କହିଛନ୍ତି ପାଖାପାଖି 20 ବର୍ଷ ତଳେ ଯେତେବେଳେ ତାଲିବାନର ଶାସନ ଥିଲା ସେତେବେଳେ ସେମାନେ ଲୋକମାନଙ୍କର ଟିଭି ସେଟ୍, ଡିସ୍ ଆଣ୍ଟିନା ଆଦିକୁ ଜାଳି ଦେଉଥିଲେ। ତେଣୁ ଏଥିରୁ ବର୍ତ୍ତିବା ପାଇଁ ସେମାନେ ଏପରି କରୁଥିବା ପ୍ରକାଶ କରିଛନ୍ତି। ତାଲିବାନ ଘୋଷଣା କରିଛି ଯେ ମହିଳାମାନେ କେବଳ କୌଣସି ପୁରୁଷ ସହ ହିଁ ବାହାରକୁ ବାହାରି ପାରିବେ। ମହିଳାମାନଙ୍କ ପାଇଁ ସମ୍ପୂର୍ଣ୍ଣ ବୁର୍ଖା ପିନ୍ଧିବା ବାଧ୍ୟତାମୂଳକ କରି ଦିଆଯାଇଛି। ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ମହିଳା ବୁର୍ଖା ପିନ୍ଧିନଥିଲେ ସେମାନେ ତାଙ୍କୁ ନିଜ ଟ୍ୟାକ୍ସିରେ ବସାଇବେ ନାହିଁ। ଅନ୍ୟପକ୍ଷରେ ବିଦେଶୀ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମହିଳାମାନଙ୍କ ଉପରେ ପଥର ମାରି ତାଙ୍କୁ ଦଣ୍ଡ ଦେବାର ପ୍ରଥା ପୁଣି ଥରେ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ। ସେହିପରି ସାର୍ବଜନୀନ ଭାବେ ମୃତ୍ୟୁଦଣ୍ଡ ଦେବା, ପଥର ମାରିବା ପ୍ରଥା, ହାତ ଗୋଡ଼ କାଟି ଦଣ୍ଡ ଦେବାର ପ୍ରଥା ମଧ୍ୟ ପୁଣି ଥରେ ଲାଗୁ ହେବ। ତାଲିବାନର ଜଣେ ମୁଖପାତ୍ର ଏ ସମ୍ପର୍କରେ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ ଏହିସବୁ ବିଷୟ ଇସଲାମୀ ଆଇନ ସହ ଜଡ଼ିତ, ଏହା ସରିଆ ସହ ଜଡ଼ିତ ଓ କେବଳ ଏତିକି କହିବି ଯେ ଆମେ ସରିଆର ସିଦ୍ଧାନ୍ତକୁ କୌଣସି ମତେ ବଦଳା ଯାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।